ସାଙ୍ଗମାନେ ଆଜି ଛତୁରେ ଚାଲନ୍ତୁ ଏକ ନୂଆ ଆଇଟମ୍ ବନେଇବା। ନୂଆ ଆଇଟମ୍ ମାନେ ସେମିତି କିଛି ନାଁ ନାହିଁ, ତ ମୋର ଆଜି ଇଚ୍ଛା ହେଲା କିଛି ଛତୁରେ କରିକି ଖାଇବା ପାଇଁ। ତ ସବୁବେଳେ ତ ନନଭେଜ୍ ଖାଇକି ଭଲ ଲାଗୁନି, ମୁଁ କହିଲି ଆଜି କିଛି ସାଧା କରିବା। ତ ପ୍ରଥମେ ମୁଁ ଛତୁକୁ ଏମିତି ଟିକ୍ ଟିକ୍ କରି ସବୁ କାଟି ଦେଇଥିଲି। ତା'ର ତଳେ ଯେଉଁ ଭାଗଟା ଥାଏ ଜଷ୍ଟ ଟିକେ ପାଳ ଲାଗିଥାଏ, ତ ସେଗୁଡ଼ା ଖାଆନ୍ତି କି ନ ଖାଆନ୍ତି ମୁଁ ଜାଣିନି, ମୁଁ ସବୁ ପକାଇଥିଲି। କିନ୍ତୁ ପରେ ମୋତେ ଜଣେ ଗାଳି କରେ, ମୋର ଜଣେ ସମ୍ପର୍କୀୟ ନିଜ ଲୋକ କହିଲେ ସେଗୁଡ଼ା କାହିଁ ପକାଇଲୁ। ତ ସବୁ ଟିକ୍ ଟିକ୍ କରି କାଟିଲା ପରେ ଗୋଟେ ପାତ୍ରରେ ପାଣି ଟିକେ ଆଣି ତାକୁ ଜଷ୍ଟ ହଳଦୀ ପାଣି ପକାଇକି ସେଇଟା ପକାଇଥିଲି, କାରଣ ହଳଦୀ ପାଣି ପକାଇଲେ ଜଲ୍ଦି ପୋକ ଥିବେ ବାହାରିଯିବେ। ତାପରେ ଗୋଟେ ଛୋଟ ଆଳୁଟିଏ, ଯେହେତୁ ଖାଲି ଛତୁ ବି ହେବନି, ତ ଛୋଟ ଆଳୁଟେ ତାକୁ ଟିକ୍ ଟିକ୍ କରି ଏମିତି କାଟି ଦେଇଥିଲି। ଯେହେତୁ ବ୍ୟାଚଲର୍ ଲୋକ ତ ସେଥିପାଇଁ ଅଳ୍ପ ଟିକେ କରିଥିଲି। ଗୋଟେ ଛୋଟ ଆଳୁଟେ ଆଣିକି ତାକୁ ଟିକ୍ ଟିକ୍ କରି ଜଷ୍ଟ କାଟି ଦେଇଥିଲି। ଆଉ ଛତୁକୁ ଆଉ ଆଳୁକୁ ମିକ୍ସ କରିକି ତାକୁ କରିବି ବୋଲି ପ୍ଲାନିଂ କରିଥିଲି। ତ ଏପଟେ କଡ଼େଇ ବସିକି ଜଷ୍ଟ ଟିକେ ତେଲ ପକାଇ ଛତୁ ଆଉ ଆଳୁ ଯାହା ବି କାଟିଥିଲି ତାକୁ ଏପଟେ ଜଷ୍ଟ ଭାଜିଦେଲି। ଆଉ କିଛି ପକାଇନି ମସଲା ମସଲି, କେବଳ ଏଇଟାକୁ ଖାଲି ବର୍ତ୍ତମାନ ଭାଜିକି ଡ୍ରାଏ କରି ରଖିବି। ତାପରେ କାରଣ ସେମିତି କଞ୍ଚା ଡାଇରେକ୍ଟ କଲେ ଭଲ ଲାଗିବ ନ ଲାଗିବ ତ ମୁଁ ଜାଣିନଥିଲି। ମୁଁ କହିଲି ଏମିତି ଗୋଟେ ଭାଜିଦେବା, ଦେଖିବା ତାପରେ କରିବା କେମିତି କ'ଣ ହେଉଛି। ତାପରେ ଗୋଟେ ପିଆଜ ଆଉ ଗୋଟେ ଟମାଟୋ କରି ଟିକ୍ ଟିକ୍ କରି କାଟିଥିଲି। ଏପଟେ ଅଦା ଆଉ ରସୁଣ କିଛି ତାକୁ ଛେଚି ଦେଇଥିଲି। ତାପରେ ଏପଟେ ଦେଖନ୍ତୁ ପୁରା ଡ୍ରାଏ କରିକି ଭାଜି ଦେଇଥିଲି। ଏବେ ବର୍ତ୍ତମାନ ହେଇଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। କାଢ଼ିଦେଲା ପରେ ପୁଣି ସେମ୍ କଡ଼େଇରେ ତେଲ ପକାଇ ଟିକେ ଅଳ୍ପ ଜିରା, ଶୁଖିଲା ଲଙ୍କା ଏବଂ ପିଆଜ ପକାଇ ତାକୁ ଜଷ୍ଟ ଭାଜି ଦେଇଥିଲି। କିଛି ସମୟ ଭାଜିଲା ପରେ ଅଦା ରସୁଣ ଯାହା ବି ଛେଚା କରି ରଖିଥିଲି ତାକୁ ପକାଇ ଭାଜିଥିଲି। ପୁଣି ଟମାଟୋ ପକାଇକି ତାକୁ ମିକ୍ସ କରିଦେଇଥିଲି। ତାପରେ ଗୋଟେ ପାତ୍ରକୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ପକାଇକି ତାକୁ ଜଷ୍ଟ ଟିକେ ପାଣି ଟିକେ କରିକି ଯାହା ବି ମାନେ ଏଥିରେ ପକାଇକି ଜଷ୍ଟ ଟିକେ ତାକୁ ଏପଟ ସେପଟ କରିଥିଲି। ତାପରେ ତାକୁ ଭଲସେ ମସଲାଟାକୁ କଷାକଷି କଲା ପରେ ମୁଁ ପ୍ରଥମରୁ ଯାହା ବି ରଖିଥିଲି ଭାଜିକି ଛତୁ ଆଉ ଆଳୁକୁ ତାକୁ ସେ ପକାଇକି ଜଷ୍ଟ ଯେମିତି କଷାଯାଏ ସେମିତି ପୁରା କଷାଇଥିଲି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲି ପଡ଼ିଯାଇଛି। ଆଉ ମୋତେ ଏଇଭଳିଆ ଆଇଟମ୍ ଚିକେନ୍ ହେଉ କି ସାଧା ହେଉ ଯାହା ମୋତେ ଭଲ ଲାଗେ ଖାଇବା ପାଇଁ। ଦେଖିବାକୁ ପୁରା ବ୍ରାଉନ୍ କଲର୍, ପୁରା ସରି ଗୋଲ୍ଡେନ୍ କଲର୍ ପୁରା ଦେଖାଯାଉଛି। ଆଉ ବହୁତ ଟେଷ୍ଟ ବି ହେଇଥିବ ଭାବୁଛି, ବାସ୍ନା ବି ଯେମିତି ହେଉଥିଲା। ତ ରାତିରେ ସଜ ପଖାଳ ଭାତକୁ ଛତୁ, ଟମାଟୋ ଆଉ ରସୁଣ ଟିକେ ପାଗ ପାଣି କରିଦେଇଥିଲି। ପୂର୍ବରୁ ଏକ ମାଛ ଭିଡ଼ିଓ ଗୋଟେ କରିଥିଲି, ମୋତେ ଯେ ଗଣେଶ ଭଞ୍ଜ ବୋଲି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ବହୁତ ଭଲ, କିନ୍ତୁ ଗ୍ୟାସ୍ ଚୁଲା ଟିକେ ସଫା ରଖ। ଭାଇ ତୁମ କଥା ଅନୁସାରେ ମୁଁ ସଫା କରିଦେଇଛି, ଥ୍ୟାଙ୍କ ୟୁ ସୋ ମଚ୍ ଭାଇ। ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍, ଥ୍ୟାଙ୍କ ୟୁ।